नमस्कार। आलो राजा तम घर खबर सब कौन? आम घरे तो सब भल आ तम घर आलो झियो ए 5T माने कौन?
नमस्कार मैडम अच्छा कि हाँ अच्छा कौन है कि देखा कर नहीं मैडम दीदी अच्छा देखा कर थरुटे देखा करके जीव आज्ञा नहीं देखा कर थरुटे देखा कर देखी मैडम नमस्कार नमस्कार कौन आस मैडम हमें टांगी ब्लॉक रो बिस्ना गाली गाँव रो आसीछु कौन है को मैडम हमें बहुत गरीब लोग मैडम हमको दया करंतु हमको इंदिरा आवास तो मिली नहीं रोया पे खंडे घर जगाई दियंतु मैडम रेशन कार्ड मदे नाही ओ बिजु स्वास्थ्य कल्याण मदे नाही हमको जगाई दियंतु मैडम दया करंतु मैडम हमको जाना तो वीडियो को जीवो सेमिति कुहंतु मैडम बहुत आशा नहीं कि आपन पाखु आसीछु नहीं कमेंट तू जाओ हमें बहुत बिजी रहू सेमिति कुहंतु मैडम गोटे दिन काम बंद करके हमें आपन पाखु आसीछु नहीं तमे जाओ मोर बिजी रह मोर लेट हे गई सिक्योरिटी सेमिति कुहंतु मैडम बहुत गरीब लोग हमको साहाय्य करंतु मैडम सेमिति कुहंतु मैडम माँ बड़ माँ तमे कांदनी मु बड़ होई कॉलेज रे एबे माने मो जीवन रे आशा अछि गरीब लोक मानक प्रति एउति अन्याय को मो सही पार नै माँ माँ मु बड़ होई कॉलेज रे जे गरीब लोक मानक साहाय्य करिबि गरीब लोक मानक रहइबा पई इंदिरा आवास देबि ओ रेशन कार्ड सह बिजु कल्याण स्वास्थ्य कल्याण मते जोगाइबि माँ बड़ माँ तमे कांदनी मु बड़ होई आईएएस ऑफिसर हबा पई चाहू अछि माँ बड़ माँ चलो अब हमें गाँव को फेरी जिबा इनफॉर पुलिस और ऑफिसर एलफॉर लेडी रमा रमा कौन है एते बड़ पार्टी में काई डाकुछ सकाळ से दिना दिना आले खाइबा को नाही कि पीबा को नाही घर सिना कोन चावल तो पनिपरिबा थिले को तुम खाइ दे करे खाइबा को देबी किछि दिन तळे पे किनिया देइति कोन सरी गला आ कोन तुम पे रहि जाता तोरे एते साथ मते जवाब दउ एठी कोन चलती मद पितो स्त्री को बडौछु चले चले ताना गले सब समस्या रे समाधान हो चले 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 ए छाड़
ଏଠି କଣ ଚାଲିଛି? ରାସ୍ତା କଡ଼ରେ ହାଣ୍ଡିଆ ବିକ୍ରି କରୁଛ? ଆଜ୍ଞା ସାର୍, ଆମେ ଗରିବ ଲୋକ, ହାଣ୍ଡିଆ ବିକିକି ପରିବାର ଚଳାଉଛୁ। ଚାଲ ଚାଲ ତମ ନାଁରେ ମିଛ କେସରେ ଏଫଆଇଆର ଲେଖିଦେବି। ଚାଲ ଚାଲ ତମେ ଥାନାକୁ ଗଲେ ସମସ୍ୟା ସମାଧାନ ଛାଡ଼ ଛାଡ଼। ମାଉସୀ, ଆପଣ କାନ୍ଦୁଛନ୍ତି କାହିଁକି? ମାଉସୀ ଆପଣ ଜମା କାନ୍ଦନ୍ତୁନି ମାଉସୀ, ଆମେ ତୁମ ବଡ଼ ନାନୀକୁ ବାହାର କରିବା ପାଇଁ ବଡ଼ ଓକିଲଟିଏ ଦେଖିବା ମାଉସୀ। ଓକିଲ ତ ପଇସାରେ କାମ କରେ, ମୋ ପାଖରେ ଏତେ ପଇସା ଆସୁନି କହୁଛି। ଓକିଲ ତ ବଡ଼ ଲୋକଙ୍କର କଥା ଶୁଣେ, ଆମେ କଣ ଆମ ଗରିବ ଲୋକଙ୍କ କଥା ଶୁଣିବୁ? ମାଉସୀ ଆପଣ ଜମା ଚିନ୍ତା କରନ୍ତୁନି ମାଉସୀ, ମୁଁ ବଡ଼ ହେଲେ ଭଲ ପାଠ ପଢ଼ି ବଡ଼ ଓକିଲଟିଏ ହେବି, ଆଉ ଗରିବମାନଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ବିରୋଧ କରିବି। ଏଇଟା ହେଉଛି ମୋ ଜୀବନର ଲକ୍ଷ୍ୟ। ମୁଁ ବଡ଼ ହେଲେ ବଡ଼ ଓକିଲଟିଏ ହେବି। ଆରେ ପିଲାମାନେ, ତମ ଦେହ ସବୁ କେମିତି ଅଛି? ନା ଭଲ ଅଛି। ଆଉ ପିଲାମାନେ କଣ ଖାଇକି ଆସିଛ? ନା ଆମେ ଭାତ ଡାଲି ଭଜା। ଆଉ ପିଲାମାନେ, ତମ ସ୍କୁଲରେ କେମିତି ପାଠ ପଢା ହଉଛି? ନା ଆମ ସ୍କୁଲରେ ବହୁତ ଭଲ ପାଠ ପଢା ଯାଉଛି। ଆଉ ପିଲାମାନେ, ଏଥର ଭଲ ପାଠ ପଢିବ, ଭଲ ରେଜଲ୍ଟ କରିକି ସ୍କୁଲର ଉନ୍ନତି କରିକି ଯିବ, ଭୁବନେଶ୍ୱର ସ୍କୁଲରେ ପାଠ ପଢିବ। ଆଜ୍ଞା ମ୍ୟାମ୍। ଆଉ ପିଲାମାନେ, ଏଥର ଆସୁଛି। ଆଜ୍ଞା। ଆମ ଭଲ ମନ୍ଦ ବୁଝିଛନ୍ତି, ଆମ ସ୍ୱାସ୍ଥ୍ୟ କଥା ବୁଝିଛନ୍ତି, ଆମ ସ୍କୁଲ କଥା ମଧ୍ୟ ଡିଡବ୍ଲ୍ୟୁଏମ୍ ବୁଝିଛନ୍ତି। କେତେ ଭଲ ଆମ ଡିଡବ୍ଲ୍ୟୁଏମ୍। ହଁ, ଆମ ଡିଡବ୍ଲ୍ୟୁ ମ୍ୟାଡାମ ବହୁତ ଭଲ। ଆମ ସ୍ୱାସ୍ଥ୍ୟ କଥା ବୁଝନ୍ତି, ଆମ ସ୍କୁଲ କଥା ବୁଝନ୍ତି, ଆମ ଡିଡବ୍ଲ୍ୟୁ ମ୍ୟାଡାମ ସବୁ କିଛି ବୁଝନ୍ତି। ଜାଣିଛୁ, ମୁଁ ବଡ଼ ହୋଇ ଡିଡବ୍ଲ୍ୟୁ ମ୍ୟାଡାମଙ୍କ ପରି ହେବି ବୋଲି ମୋ ଜୀବନରେ ଆଶା ଅଛି। ମୁଁ ଡିଡବ୍ଲ୍ୟୁ ମ୍ୟାଡାମଙ୍କ ପରି ହେଇ ଏତେ ପିଲାମାନଙ୍କୁ ଭଲ ପାଇବି। ପିଲାମାନେ କିପରି ଉନ୍ନତି କରିବେ ସେହି ବିଷୟରେ ମୁଁ ଚିନ୍ତା କରିବି। ମୁଁ ଏମିତି ଯାଇକି ସବୁ ସ୍କୁଲରେ ଭ୍ରମଣ କରିକି ଆସିବି। ମୁଁ ବଡ଼ ହୋଇ ଡିଡବ୍ଲ୍ୟୁ ମ୍ୟାଡାମଙ୍କ ପରି ହେବାକୁ ଚାହୁଁଛି। ସମସ୍ତଙ୍କୁ ଆମର ନମସ୍କାର। ଆପଣମାନେ ହେଉଛନ୍ତି ଆମ ବାପା ମା, ଏବଂ ଆଜି ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ 10th ପାସ୍ ପରେ ଆମକୁ ଘରକୁ ନେଇ ଆପଣଙ୍କ ଝିଅ ଭାବି ଘରେ କାମ କରାଇବେ ନାହିଁ, କିମ୍ବା ଝିଅ ଭାବି ବିବାହ କରାଇବେ ନାହିଁ, ଏବଂ ବାହାର ରାଜ୍ୟକୁ ଦାଦନ ଖଟିବାକୁ ମଧ୍ୟ ଛାଡ଼ିବେ ନାହିଁ। ଆପଣମାନେ ଆମକୁ ଆପଣଙ୍କ ନିଜ ପୁଅ ବୋଲି ଭାବିବେ। ଆମ ସରକାର ଆମମାନଙ୍କ ପାଇଁ ଫ୍ରିରେ ITI କଲେଜ, ଡିପ୍ଲୋମା କଲେଜ ଖୋଲିଛନ୍ତି। ସେଠାରେ ମାଗଣାରେ ପାଠ ପଢ଼ା ହେବ ଏବଂ ସେଠାରେ ପଢ଼ିବା ପାଇଁ ମଧ୍ୟ ସୁଯୋଗ ଦିଆଯିବ। ଓହୋ, ବର୍ଷା ପକେଇ ରାସ୍ତାଘାଟ ସବୁ କାଦୁଅ ହେଇଯାଇଛି, ଗୋଡ଼ ହାତ ସବୁ କାଦୁଅ ହେଇଗଲାଣି। କଣ କରିବା, ଆମ ଗାଁକୁ ତ ରାସ୍ତା ନାହିଁ। ଏଇ କାଦୁଅ ରାସ୍ତାରେ ଚାଲିକି ଆସିଲା ବେଳକୁ ଗୋଡ଼ ସବୁ ଫସି ଯାଉଛି। ସେଥିପାଇଁ ତ ପ୍ୟାରେଣ୍ଟସ୍ ମିଟିଂରେ ପହଞ୍ଚିବା ତମର ଡେରି ହେଇଗଲା। କଣ କହୁଥିଲ କି ପିଲାମାନେ? ଦେଖିଲ, ଆମ ଗାଁକୁ ରାସ୍ତା ନାହିଁ। ଆମେ ଭଲ ପାଠ ପଢ଼ି ଇଞ୍ଜିନିୟର ହୋଇ ଆମ ଗାଁରେ ରାସ୍ତାଟିଏ କରିବୁ। ଆଲେ ଝିଅ, ଖାଲି କଣ ପାଠ ପଢ଼ି ଡକ୍ଟର, ଇଞ୍ଜିନିୟର, IAS ଅଫିସର ହେଇଯାଆନ୍ତି? ନା ମା, ଆମ ସରକାର ଆମ ପାଇଁ ଫ୍ରିରେ କୋଚିଂ ସେଣ୍ଟର ମଧ୍ୟ ଖୋଲି ଦେଇଛନ୍ତି। ସେଠାରେ +2, +3 ପରେ ମେଡିକାଲ ଇଞ୍ଜିନିୟର, ସିଭିଲ ସର୍ଭିସ ବା IAS କିପରି ପାଇବୁ, ସେଠାରେ ଶିକ୍ଷା ମଧ୍ୟ ଦିଆଯାଉଛି। ସେଥିପାଇଁ ଆମ ସରକାରଙ୍କୁ ଧନ୍ୟବାଦ। ଏଇଟା ତ ସରକାର କହୁଛି, ସରକାର ରହିଯାଇଛି। ପରିବେଶିତ ଏକ ଜନସଚେତନତା। ତେଣୁ
आपण माने पिलाମାନଙ୍କ କଥା ଭଳି ଏମାନଙ୍କୁ ଘରୁ ନେଇ ଦାଦନ ପଠେଇବେ ନାହିଁ କି କମ୍ ବୟସରୁ ବିବାହ କରିଦେଇ ନିଜ ମୁଣ୍ଡରୁ ବୋଝ ଓହ୍ଲେଇ ଦେବେ ନାହିଁ। ଏଇଟା ଥିଲା ଆଜି କାର୍ଯ୍ୟକ୍ରମ। ଧନ୍ୟବାଦ।